ନମସ୍କାର ବନ୍ଧୁଗଣ, ଜ୍ୟୋତିଷ କଥାର ଦ୍ୱିବିଂଶତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 22 ନମ୍ବର ଅଧ୍ୟାୟରେ ଜାଣିବା ବୃଷ ରାଶିର ପୁରୁଷର ଲକ୍ଷଣ। ବୃଷ ରାଶିର ଜନ୍ମଗ୍ରହଣ କଲେ ବ୍ୟକ୍ତିର କଣ୍ଠ, କପାଳ, ଗାଲ ସୁନ୍ଦର ହୁଏ। କ୍ଲେଶ ସହିଷ୍ଣୁ, ଦାତା, କୁଟୁମ୍ବବନ୍ତ, କ୍ଷମାଶୀଳ, କ୍ଷୁଧାତୁର ଏବଂ ବହୁ ଭୋଜନ ପ୍ରିୟ, ବୁଦ୍ଧିମାନ, ଜ୍ଞାନୀ ଓ ପ୍ରବାସୀ ହୁଅନ୍ତି ବୃଷ ରାଶିର ପୁରୁଷମାନେ। ବୃଷ ରାଶିର ରାଶାଧିପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ଇଷ୍ଟଦେବୀ ହେଉଛନ୍ତି ମା କମଳାତ୍ମିକା। ଜୀବନରେ ସୁନ୍ଦର ସ୍ତ୍ରୀ, ସୁପୁତ୍ର ଏବଂ ଧନଧାନ୍ୟ ଯୁକ୍ତ ହୋଇ ସୌଭାଗ୍ୟଶାଳୀ ହୁଅନ୍ତି। ଦେବତା, ଗୁରୁ, ବ୍ରାହ୍ମଣ ଭକ୍ତି ବହୁ ଜନପ୍ରିୟ ହୁଅନ୍ତି। ଦେଖିବାରୁ ଶାନ୍ତଶିଷ୍ଟ, କିନ୍ତୁ ବେଳେବେଳେ ପ୍ରଚଣ୍ଡ କୋପୀ ହୋଇଥାନ୍ତି। ଗାଈ ଗୋରୁ ପ୍ରିୟ, ବଗିଚା ଫସଲ କରିବାରେ ଅତି ଶ୍ରଦ୍ଧା ଥାଏ। ଥରେ ବାଦ ବିବାଦ କଲେ ସହଜରେ ଛାଡ଼ନ୍ତି ନାହିଁ। ଏହି ଗୁଣ ଯୋଗୁଁ ଏହାଙ୍କ ପାଖରେ ହଠାତ୍ ଭରସି ବସିବାକୁ ଭୟ ଲାଗେ। ଏମାନେ ବୃଷ ରାଶିର ପୁରୁଷମାନେ ଜୀବନରେ ମଧ୍ୟ ଶେଷ ଭାଗରେ ସୁଖୀ ହୁଅନ୍ତି। ଖାଇବା ଦୋଷରୁ ପେଟ ଏବଂ ପାଟିରେ ରୋଗ ଭୋଗିଥାନ୍ତି। ପୁଣି ବୃଷ ରାଶିର ପୁରୁଷମାନଙ୍କ ଲକ୍ଷଣରେ କୁହାଗଲା, ବୃଷ ରାଶିର ବ୍ୟକ୍ତି ଯାହାକୁ ଭଲ ପାଆନ୍ତି, ପ୍ରାଣ ଭରି ଭଲ ପାଆନ୍ତି। ଏ ବ୍ୟକ୍ତିଙ୍କର ତେଜସ୍କର ବ୍ୟକ୍ତି ତେଜସ୍କର, ସ୍ୱାଧୀନ ମତବାଦୀ, ଆତ୍ମବିଶ୍ୱାସ, ଆତ୍ମମର୍ଯ୍ୟାଦା, ଜ୍ଞାନ ବେଶୀ ଥିବାରୁ ଏ ବ୍ୟକ୍ତି ଅଭିମାନୀ ମଧ୍ୟ ହୋଇଥାନ୍ତି। ସ୍ମରଣ ଶକ୍ତି ପ୍ରଖର ଥାଏ, ମାତ୍ର ଚିନ୍ତାଧାରାରେ ମୌଳିକତା ନଥାଏ। ଠିକ୍ ମିଥ୍ୟାବାଦୀ ଓ କପଟଚାରୀ ବ୍ୟକ୍ତିମାନଙ୍କ ପ୍ରତି ଏହାଙ୍କର ବହୁତ ଘୃଣା ଥାଏ। ନୈତିକତା, ସାହସ ଖୁବ୍ ବେଶୀ ଥାଏ ବୃଷ ରାଶିର ପୁରୁଷମାନଙ୍କର। ଠିକ୍ ସେମିତି ରକ୍ଷଣଶୀଳ ମନୋଭାବ ଥାଏ। ସ୍ୱକର୍ମର ଫଳ ପାଇଲେ ମଧ୍ୟ ଅଦୃଷ୍ଟ ବା ଭାଗ୍ୟ ଉପରେ ଏହାଙ୍କର ପ୍ରଗାଢ଼ ବିଶ୍ୱାସ। ବହୁ ଅର୍ଥ ରୋଜଗାର କରନ୍ତି, ମାତ୍ର ତଦନୁରୂପ ସଞ୍ଚୟ କରିପାରନ୍ତି ନାହିଁ। ପୂର୍ଣ୍ଣ ଦାୟିତ୍ୱ ଜ୍ଞାନ ଥିବାରୁ ଉଚ୍ଚକର୍ମ ପ୍ରାପ୍ତ ହୁଅନ୍ତି। ବେଳେବେଳେ ସେମାନେ ଦାୟିତ୍ୱହୀନ ହୋଇଯାଆନ୍ତି। ଶେଷ ଜୀବନରେ ରକ୍ତଚାପ ଓ ହୃଦଘାତର ଶିକାର ହୋଇଥାନ୍ତି। ଆଜି ଆମେ ଜାଣିଲେ ବୃଷ ରାଶିର ପୁରୁଷମାନଙ୍କର ଲକ୍ଷଣ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ମିଥୁନ ରାଶିର ପୁରୁଷମାନଙ୍କର ଲକ୍ଷଣ। ବିଦାୟ ଦିଅନ୍ତୁ, ନମସ୍କାର।